ଭଗବାନ କ'ଣ ଖାଆନ୍ତି? ଏହାର ସିଧାସଳଖ ଉତ୍ତର ହେଉଛି, ଭଗବାନ କିଛି ଖାଆନ୍ତି ନାହିଁ। ମୁଁ କ'ଣ କହୁଛି, ମୁଁ କେଉଁ ଭଗବାନଙ୍କ କଥା କହୁଛି, ଆସନ୍ତୁ ଜାଣିବା। ଯେଉଁ ଭଗବାନଙ୍କୁ ଆମେ ସମାଜରେ ତିଆରି କରିଛୁ, ଭଗବାନଙ୍କୁ ଆମେ ଏକ ପ୍ରକାରର ଆମ ସାଥୀ ବନ୍ଧୁ ଭାବି ଦେଇଛୁ, ଯାହାକୁ ଆମେ ପ୍ରତିଦିନ ଭୋଗ ଚଢ଼ାଉଛୁ ମନ୍ଦିର ୟା ନିଜ ଘରେ ଯେଉଁ ଭଗବାନଙ୍କୁ ଆମେ ରଖିଛୁ। ତ ଭଗବାନ, ସେ ଭଗବାନ କିଛି ବି ଖାଆନ୍ତିନି। ସେ ଖାଇ ବି ପାରିବେନି। ଆପଣଙ୍କ ଭଳି ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି, ସେ ତାକୁ କାହିଁ ଖାଇବେ? ଆଉ ସିଏ ଯେଉଁ ଭଗବାନ ସବୁ ଅଛନ୍ତି, ସେ ଭଗବାନଙ୍କର ଆପଣ ସଠିକ୍ ଭାବେ ତାଙ୍କୁ ଚିହ୍ନି ବି ନାହାନ୍ତି। ଆପଣ କେବଳ ତାଙ୍କୁ ମୂର୍ତ୍ତି ପୂଜନ ଆଉ ମୂର୍ତ୍ତି ଦ୍ୱାରା ଯେଉଁ ପୂଜା କରାଯାଉଛି, ସେଇ କାମ କରି ଆପଣ ତାଙ୍କୁ ଖାଦ୍ୟ, ଜଳ ଏହା ସବୁ ଅର୍ପଣ କରୁଛନ୍ତି। ସେ ଭଗବାନ କେବେ ନା ସେମିତି କିଛି ଖାଉଥିଲେ, ନା ଆଗକୁ କେବେ ଖାଇବେ। ଆଉ ଭଗବାନ ତାହେଲେ କ'ଣ ଖାଆନ୍ତି? ତ ମନୁଷ୍ୟର ମନୁଷ୍ୟ ଶ୍ରେଷ୍ଠ ମନୁଷ୍ୟ ରୂପୀ ଯେଉଁ ଭଗବାନ ସବୁ ଅଛନ୍ତି, ସେ ତ ଖାଦ୍ୟ ଖାଇବେ। ଖାଦ୍ୟ ଖାଇଲେ ହିଁ ବଞ୍ଚିପାରିବ। ତ କଥା ରହିଲା କି ତା ମାନେ ଆମେ କ'ଣ କରୁଛେ? ଆମେ ନିଜର ମନର ଏକ ପ୍ରକାରର ଦ୍ୱନ୍ଦ୍ୱକୁ ଠିକ୍ କରିବାକୁ ସବୁଦିନ ଖାଦ୍ୟ, ବ୍ୟଞ୍ଜନ, ଅଲଗା ଅଲଗା ପ୍ରକାରର ବସ୍ତୁ ଭଗବାନଙ୍କୁ, ସେ ଏକ ପ୍ରକାର ନିଜ ମନର ଦ୍ୱନ୍ଦ୍ୱକୁ ଠିକ୍ କରିବା ପାଇଁ। ତ ଆଉ ଆପଣ ଯଦି ଠିକ୍ ସେ ଭାବିବେ କି ଭଗବାନ କିଏ, ତାର ଉତ୍ତର ଆପଣଙ୍କୁ ନିଶ୍ଚୟ ମିଳିବ। ଆମେ ଏହା ବିଷୟରେ କେବେ ଅଲଗା ଦିନେ କଥା ହେବା। ତ ଧନ୍ୟବାଦ।